ଯାହା ହଉ ଆଜି ମନଟା ଟିକେ ଖୁସି ଦେଲା, କାହିଁକିନା ଏତେ ଦିନ ପରେ ଆଜି ସୂର୍ଯ୍ୟ ଦେବତା ଟିକେ ଦେଖାଦେଲେ। ଆଉ ଘରରେ ଯେତିକ ମଳିଆ ଲୁଗାପଟା ଥିଲା ତାକୁ ସବୁ ସଫା କରିଦେଇକି ମୁଁ ଚାଲି ଯାଇଥିଲି ଛାତ ଉପରୁ ଶୁକେଇ ସାକେଇ ଦେଇକି ତଳକୁ ଆଇଲାକୁ ମୋର ଆଉ ହୋସ ନାହିଁ। ଏତେ ଖରା ଯେ ମୁଣ୍ଡ ବୁଲେଇ ପକଉଛି। ଆଉ ଏଇ ଯେଉଁ ଖରାରେ ବିଲବାଡ଼ିରେ ମୋ ଭାଇମାନେ ଯେତିକି ସବୁ କାମ କରୁଛନ୍ତି କେତେ କଷ୍ଟ ହେଉଥିବ ତାଙ୍କ। ଆଉ ସେଇମାନେ ତାଙ୍କୁ ଏତିକି ଅନୁରୋଧ କରୁଛି, ଏ ଯେଉଁ ବିଷ ପଡ଼ୁଛି, ଯେଉଁ ସାର ପଡ଼ୁଛି, ଆପଣମାନେ ଖଣ୍ଡେ ଖଣ୍ଡେ ପାଣି ମାନେ ଓଦା କରିକି ଗାମୁଛା ଖଣ୍ଡେ ଆଉ ଛତା ଆଉ ପାଣି ବୋତଲ ଆଉ ତାପରେ ଯେଉଁ ବିଷ ପକାଉଛନ୍ତି ମୁହଁରେ ମାସ୍କ ଦିଅନ୍ତୁ, ଖଣ୍ଡେ ଖଣ୍ଡେ ବାଡ଼ି ନେଇକି ଯାଆନ୍ତୁ ସାଙ୍ଗରେ। କାହିଁକିନା ସାପର ଭୟ ବେଶୀ। ତାପରେ ଗାଧୁଆଳର କାମ ସାରିକି ମୁଁ ଟିକେ ଶୋଇପଡ଼ିଥିଲି। ପୁଅ ଆଇଲା ତାକୁ ଟିକେ ଖାଇବାକୁ ଦେଇଦେଲି। ଖାଇବାକୁ ଦେଇଦେଇକି ଛାତ ଉପରକୁ ଚାଲି ଯାଇଥିଲି ଲୁଗାପଟା ପାଇଁ। ଆଉ ଲୁଗାପଟା ଆଣିକି ସେଇଠୁ ଗଛ ବୁଛ ଗୁରା କେତେ ସୁନ୍ଦର ଦେଖାଯାଉଛି ସବୁ ବର୍ଷାରେ। ଟିକେ ବୁଲାବୁଲି କରିଦେଇକି ପଳେଇ ଆସିଥିଲି। ସନ୍ଧ୍ୟା ଦେଇଦେଇକି ଆସିକି ରୋଷେଇ କାମରେ ଲାଗି ପଡ଼ିଲି। ଆଉ ମୁଁ ଯେତେବେଳେ ରୋଷେଇ କରେ, ଡାଲମା ବଘାରିବି ଯେତେବେଳେ ବଘାରେ, ଲଙ୍କା ଛିଡ଼େଇଦେବି ମୁହଁରେ ମାରିଦେବି, ହାତ ଧୋଇନଥିବି ମୋର ଆଉ ମନେରେ ପଡ଼େନି। ଆଉ ତାପରେ କ'ଣ କଲା, ମୁହଁଟା ଭାରି ଜୋରରେ ପୋଡ଼ିଲା। ତାପରେ ପାଣି ଛାଟିକି ଟିକେ ଧୋଇଲାଠୁ କିଛି ସମୟ ପରେ ଭଲ ହେଲା। ଆପଣଙ୍କ ସହିତ ଏମିତି କେବେ ହୁଏ କି? ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ, ଆଉ କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।